ଖୁସି ଖବର, ଖୁସି ଖବର, ଖୁସି ଖବର। ନମସ୍କାର ପ୍ରିୟ ବନ୍ଧୁଗଣ। ଶ୍ରୀ ଶ୍ରୀ ଶନିଶ୍ଚର ଟେମ୍ପୁଲ ଟ୍ରଷ୍ଟ ରସଦିଗାଁ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଉଅଛି। ସ୍ଥାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ରସଦିଗାଁ। ତାରିଖ 5 ଫେବୃଆରୀ 2023, ଆସନ୍ତା ରବିବାର ଦିନ। ସମୟ ସକାଳ 9 ଘଣ୍ଟିକା ଠାରୁ ଅପରାହ୍ନ 12 ଘଣ୍ଟିକା 30 ମିନିଟ୍ ପର୍ଯ୍ୟନ୍ତ। ଉକ୍ତ ଶିବିରରେ ଆପଣଙ୍କ ଅଞ୍ଚଳର ସମସ୍ତ ବୃଦ୍ଧ ଓ ବୃଦ୍ଧା ଏବଂ ଗ୍ରାମ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ସମସ୍ତ ବୃଦ୍ଧ ଓ ବୃଦ୍ଧା କିମ୍ବା 40 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିମାନେ ମଧ୍ୟ ଉକ୍ତ ଶିବିରରେ ନିଜ ନିଜର ଆଖିର ପରୀକ୍ଷା କରାଇ ନିଅନ୍ତୁ। ଯେଉଁମାନଙ୍କର ଆଖିରେ ପରଳ ଚିହ୍ନଟ କରାଯିବ, ସେମାନଙ୍କୁ ସେହିଦିନ ହିଁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟକୁ ନେଇ ମାଗଣାରେ ଆଖିର ପରଳ ଚିକିତ୍ସା କରାଯିବ। ସ୍ଥାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ରସଦିଗାଁ। ତାରିଖ 5 ଫେବୃଆରୀ 2023, ଆସନ୍ତା ରବିବାର ଦିନ। ସମୟ ସକାଳ 8 ଘଣ୍ଟିକା 30 ମିନିଟ୍ ଠାରୁ ଅପରାହ୍ନ 12 ଘଣ୍ଟିକା 30 ମିନିଟ୍ ପର୍ଯ୍ୟନ୍ତ। ବିଶେଷ ସୂଚନା: ଶିବିରକୁ ଆସିବା ସମୟରେ ଆଧାର କାର୍ଡ଼ର ଜେରକ୍ସ ଏବଂ ନିଜ ଘରର ଏକ ମୋବାଇଲ ନମ୍ବର ନିଶ୍ଚିତ ଭାବେ ଧରି ଆସିଥିବେ। ଯଦି ଆପଣଙ୍କ ପାଖରେ ଚାଉଳ କାର୍ଡ଼ ବା ରାସନ କାର୍ଡ଼ ଥାଏ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥାଏ, ତାହେଲେ ଆଧାର କାର୍ଡ଼, ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଦି ସମସ୍ତ କାର୍ଡ଼ର ଅରିଜିନାଲ ଏବଂ ଦୁଇ ପଟର ଜେରକ୍ସ ସହିତ ଘରର ଏକ ମୋବାଇଲ ନମ୍ବର ନିଶ୍ଚିତ ଭାବେ ଧରି ଆସିଥିବେ। ସ୍ଥାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ରସଦିଗାଁ। ତାରିଖ 5 ଫେବୃଆରୀ 2023, ଆସନ୍ତା ରବିବାର ଦିନ। ସମୟ ସକାଳ 8 ଘଣ୍ଟିକା 30 ମିନିଟ୍ ଠାରୁ ଅପରାହ୍ନ 12 ଘଣ୍ଟିକା 30 ମିନିଟ୍ ପର୍ଯ୍ୟନ୍ତ। ଶ୍ରୀ ଶ୍ରୀ ଶନିଶ୍ଚର ଟେମ୍ପୁଲ ଟ୍ରଷ୍ଟ ରସଦିଗାଁ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଉଅଛି। ସ୍ଥାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ରସଦିଗାଁ। 5 ଫେବୃଆରୀ 2023, ଆସନ୍ତା ରବିବାର ଦିନ। ସକାଳ 8 ଘଣ୍ଟିକା 30 ମିନିଟ୍ ଠାରୁ ଅପରାହ୍ନ 12 ଘଣ୍ଟିକା 30 ମିନିଟ୍ ପର୍ଯ୍ୟନ୍ତ। ଶ୍ରୀ ଶ୍ରୀ ଶନିଶ୍ଚର ଟେମ୍ପୁଲ ଟ୍ରଷ୍ଟ ରସଦିଗାଁ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଉଅଛି। ଉକ୍ତ ଶିବିରରେ ଆପଣମାନଙ୍କ ଅଞ୍ଚଳର ସମସ୍ତ ବୃଦ୍ଧ ଓ ବୃଦ୍ଧା ଏବଂ ଗ୍ରାମ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ସମସ୍ତ ବୃଦ୍ଧ ଓ ବୃଦ୍ଧାମାନେ କିମ୍ବା 40 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିମାନେ ମଧ୍ୟ ଉକ୍ତ ଶିବିରରେ ନିଜ ନିଜର ଆଖିର ପରୀକ୍ଷା କରାଇ ନିଅନ୍ତୁ। ଯେଉଁମାନଙ୍କ ଆଖିରେ ପରଳ ଚିହ୍ନଟ କରାଯିବ, ସେମାନଙ୍କୁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନେଇ ମାଗଣାରେ ଆଖିର ପରଳ ଚିକିତ୍ସା କରାଯିବ। ବିଶେଷ ସୂଚନା: ଶିବିରକୁ ଆସିବା ସମୟରେ ଆଧାର କାର୍ଡ଼ର ଜେରକ୍ସ ଏବଂ ଘରର ଏକ ମୋବାଇଲ ନମ୍ବର ନିଶ୍ଚିତ ଭାବେ ଧରି ଶିବିରକୁ ଆସିଥିବେ। ଯଦି ଆପଣଙ୍କ ପାଖରେ ଚାଉଳ କାର୍ଡ଼ ବା ରାସନ କାର୍ଡ଼ ଥାଏ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥାଏ, ତାହେଲେ ଆଧାର କାର୍ଡ଼, ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଦି ସମସ୍ତ କାର୍ଡ଼ର ଅରିଜିନାଲ ଏବଂ ଏହାର ଦୁଇ ପଟର ଜେରକ୍ସ ସହିତ ଘରର ଏକ ମୋବାଇଲ ନମ୍ବର ନିଶ୍ଚିତ ଭାବେ ଧରି ଆସିଥିବେ। ବିପି ଓ ସୁଗାର ଥିବା ବ୍ୟକ୍ତିମାନେ ସେମାନେ ବ୍ୟବହାର କରୁଥିବା ଡାକ୍ତରୀ ଔଷଧ ନିୟମିତ ଭାବରେ ଖାଉଥିବେ ଏବଂ ସେହିଦିନ ମଧ୍ୟ ଏହି ଔଷଧ ଖାଇ, ଔଷଧ ଧରି ଶିବିରକୁ ଆସିଥିବେ। ସ୍ଥାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ରସଦିଗାଁ। ତାରିଖ 5 ଫେବୃଆରୀ 2023, ଆସନ୍ତା ରବିବାର ଦିନ। ସମୟ ସକାଳ 8 ଘଣ୍ଟିକା 30 ମିନିଟ୍ ଠାରୁ ଅପରାହ୍ନ 12 ଘଣ୍ଟିକା 30 ମିନିଟ୍ ପର୍ଯ୍ୟନ୍ତ। ଯୋଗାଯୋଗ: ଶ୍ରୀଯୁକ୍ତ ବୁଲାମତି ତରାଇ, ପ୍ରେସିଡେଣ୍ଟ, ଶ୍ରୀ ଶ୍ରୀ ଶନିଶ୍ଚର ଟେମ୍ପୁଲ ଟ୍ରଷ୍ଟ ରସଦିଗାଁ। ଶ୍ରୀଯୁକ୍ତ ବୁଲୁ ବିଶ୍ୱାଳ, ସେକ୍ରେଟାରୀ, ଶ୍ରୀ ଶ୍ରୀ ଶନିଶ୍ଚର ଟେମ୍ପୁଲ ଟ୍ରଷ୍ଟ ରସଦିଗାଁ। ଶ୍ରୀଯୁକ୍ତ ଶେଷଦେବ ବିଶ୍ୱାଳ, ଭାଇସ୍ ପ୍ରେସିଡେଣ୍ଟ, ଶ୍ରୀ ଶ୍ରୀ ଶନିଶ୍ଚର ଟେମ୍ପୁଲ ଟ୍ରଷ୍ଟ ରସଦିଗାଁ। ଶ୍ରୀଯୁକ୍ତ ହର୍ଷ ବିଶ୍ୱାଳ, ଟ୍ରଷ୍ଟି, ଶ୍ରୀ ଶ୍ରୀ ଶନିଶ୍ଚର ଟେମ୍ପୁଲ ଟ୍ରଷ୍ଟ ରସଦିଗାଁ। ଶ୍ରୀଯୁକ୍ତ ମିଥୁନ ବିଶ୍ୱାଳ, ଶ୍ରୀଯୁକ୍ତ ପବିତ୍ର ବିଶ୍ୱାଳ, ସଦସ୍ୟ, ଶ୍ରୀ ଶ୍ରୀ ଶନିଶ୍ଚର ଟେମ୍ପୁଲ ଟ୍ରଷ୍ଟ ରସଦିଗାଁ ଏବଂ ଶ୍ରୀ ଶ୍ରୀ ଶନିଶ୍ଚର ଟେମ୍ପୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ। ଧନ୍ୟବାଦ ବନ୍ଧୁଗଣ।